ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅଶୋକ ଆପଣମାନଙ୍କୁ ସ୍ୱାଗତ କରୁଛି ଜ୍ଞାନ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଏହିଭଳି ଅଧିକ ଜ୍ଞାନମୂଳକ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ନିଶା ନିବାରଣ ତଥା ନିଶା ମୁକ୍ତି ଅଭିଯାନ ବିଷୟରେ। ନିଶା ଦ୍ୱାରା କେମିତି ଲୋକମାନଙ୍କର ଜୀବନଶୈଳୀ ନଷ୍ଟ ହେଉଛି, କେମିତି ଆମ ସମାଜରେ କୁପ୍ରଭାବ ସବୁ ପଡ଼ୁଛି, ସେଇ ବିଷୟରେ ଆମେ ଆଜି କଥା ହେବା। ଏହାକୁ କେମିତି ରୋକାଯାଇପାରିବ, କେମିତି ଏହାର ପ୍ରତିକାର କରାଯାଇପାରିବ, ସେଇ ବିଷୟରେ ଆଜି ଆମେ କଥା ହେବା। ସଂଘର୍ଷକୁ ମାନବ ଜୀବନର ଦ୍ୱିତୀୟ ନାମ ବୋଲି କୁହାଯାଏ। ଏହି ସଂଘର୍ଷ ଦ୍ୱାରା ମଣିଷ ସଫଳ ହୋଇଥାଏ, ସମାଜରେ ନିଜର ଏକ ପରିଚୟ ଏବଂ ପବିତ୍ରତା ସୃଷ୍ଟି କରିଥାଏ। ଯେଉଁ ଲୋକମାନଙ୍କର ହୃଦୟ କମଜୋର, ସେମାନେ ସଂଘର୍ଷ କରିବା ତ ଦୂରର କଥା, ନିଜର ସଫଳତାକୁ ପଛରେ ପକାଇ ନିଶାକୁ ଆପଣେଇଥାନ୍ତି। କହିବାର କ'ଣ ଅଛି, ସେ ଲୋକମାନେ ତ କହିଦିଅନ୍ତି କି ଦୁଃଖକୁ ଭୁଲାଇବା ପାଇଁ ଆମେ ପିଉଛୁ ବୋଲି। ଏଇଥିରେ ଆମ ମନକୁ ଶାନ୍ତି ମିଳେ। ନିଶା କରିବା ଦ୍ୱାରା ଦୁଃଖ ଆଉ କଷ୍ଟରୁ ମୁକ୍ତି ମିଳିଥାଏ। କିନ୍ତୁ ସତରେ କ'ଣ ନିଶା କରିବା ଦ୍ୱାରା ମଣିଷ ଦୁଃଖରୁ ମୁକ୍ତ ହୋଇଥାଏ? ଯଦି ଏମିତି ହେଉଥାନ୍ତା ତ ସମଗ୍ର ବିଶ୍ୱରେ କେହି ବି ମଣିଷ ଦୁଃଖ କଷ୍ଟରେ ଏବଂ ଚିନ୍ତାଗ୍ରସ୍ତରେ ରହୁନଥାନ୍ତା। ଯେକୌଣସି ଜାତିର ଲୋକଙ୍କର ସବୁଠାରୁ ବଡ଼ ଧନ ଏବଂ ଶକ୍ତି ଅଛି, ଏବଂ ଯଦି ଲୋକଙ୍କ ଭବିଷ୍ୟତ ଅନ୍ଧକାର ଭିତରକୁ ଯାଏ, ତେବେ ସେହି ଦେଶ ଅଗ୍ରଗତି କରିପାରିବ ନାହିଁ। ଆଜିର ଯୁବକମାନେ ଡ୍ରଗ୍ସ ଏବଂ ଧୂମପାନକୁ ଗର୍ବିତ ମନେ କରନ୍ତି ଏବଂ ନିଜକୁ ମଦ୍ୟପାନ କରୁଛନ୍ତି, ଯାହା ସେମାନଙ୍କ ଭବିଷ୍ୟତକୁ ନଷ୍ଟ କରୁଛି। ମଦ, ବିଡ଼ି, ସିଗାରେଟ୍ ଇତ୍ୟାଦି ମଦ୍ୟପାନ ପାଇଁ ଅନେକ ଡ୍ରଗ୍ସ ଭଳି ନିଶା ଔଷଧ ବଜାରରେ ବିକ୍ରି ହେଉଛି। ଆଫିମ, ହିରୋଇନ୍ ଭଳି ପଦାର୍ଥ ଚୋରି ମାଧ୍ୟମରେ ବେଆଇନ ଭାବରେ ବିକ୍ରି ହେଉଛି, ଯାହା ଅତ୍ୟନ୍ତ କ୍ଷତିକାରକ ଏବଂ ନିଶାକୁ ନେଇଥାଏ। ନେତାମାନେ ମଧ୍ୟ ନିର୍ବାଚନ ସମୟରେ ଡ୍ରଗ୍ସର ଫାଇଦା ଉଠାନ୍ତି। ସେ ଲୋକମାନଙ୍କୁ ମଦ ଦିଅନ୍ତି ଏବଂ ତାଙ୍କୁ ଭୋଟ୍ ଦେବାକୁ କୁହନ୍ତି। ମଦ୍ୟପାନର ଅସୁବିଧା। ମଦ୍ୟପାନ କରିବା ଦ୍ୱାରା ଜଣେ ମଣିଷ କେଉଁ କେଉଁ ଅସୁବିଧାର ସମ୍ମୁଖୀନ ହୋଇଥାଏ, ସେ ବିଷୟରେ ପ୍ରଥମେ ଜାଣିବା। ମଦ୍ୟପାନ କରୁଥିବା ବ୍ୟକ୍ତି ନିଜର ସମ୍ମାନ ହରାଇଥାଏ। ସେ ନିଜ ପରିବାର ସହିତ ଲଗାତାର ଝଗଡ଼ା କରିଥାଏ ଏବଂ ସେ ମଦ୍ୟପାନ ଏବଂ ମାଡ଼ ମାରିବା ଦ୍ୱାରା ତା'ର ଇନ୍ଦ୍ରିୟ ମଧ୍ୟ ହରାଇଥାଏ, ଯାହା ପରିବାରର ଶାନ୍ତି ଭଙ୍ଗ କରିଥାଏ। ନିଶା ସେବକ ଯିଏ କେବେ ଖୁସି ହୁଏ ନାହିଁ କିମ୍ବା ତା ପାଖରେ ଟଙ୍କା ବି ନଥାଏ। ନିଶା ସେବନ ଅତ୍ୟନ୍ତ ଖରାପ ଏବଂ ଜଣେ ବ୍ୟକ୍ତି ନିଶା ନିବାରଣ ପାଇଁ ଚୋରି, ଡକାୟତି କିମ୍ବା ଅନ୍ୟାନ୍ୟ ବେଆଇନ କାର୍ଯ୍ୟ ମଧ୍ୟ କରିଥାଏ। ଆଜିକାଲି ମଦ୍ୟପାନର ବ୍ୟଭିଚାର ହେଉଛି, ଯେଉଁଥିପାଇଁ ଜଣେ ବ୍ୟକ୍ତି ମଧ୍ୟ ଜୀବନ ବି ମଧ୍ୟ ହରାଉଛି। ଆଜିର ଆଧୁନିକ ସମାଜରେ ଲୋକମାନେ ନିଶା ଖାଉଛନ୍ତି। ସେମାନେ ମଦ୍ୟପାନ, ସିଗାରେଟ୍, ତମାଖୁ, ଡ୍ରଗ୍ସ ଇତ୍ୟାଦି ନିଶା ସେବନ କରୁଛନ୍ତି। ଡ୍ରଗ୍ସ ଆମ ସମଗ୍ର ଦେଶକୁ ଘୋଡ଼ାଇ ଦେଇଛି ଏବଂ ଲୋକଙ୍କ ଜୀବନକୁ ଅନ୍ଧକାର କରିଦେଇଛି। ଅଧିକାଂଶ ଯୋଗୀ ଯୁବକମାନଙ୍କଠାରେ ଏହା ଦେଖାଯାଏ, କାରଣ ସେମାନେ ବିଦେଶୀ ଦେଶର ସଂସ୍କୃତି ଗ୍ରହଣ କରିବାକୁ ଚାହାନ୍ତି। ସେ ମଦ୍ୟପାନକୁ ଏକ ଫ୍ୟାସନ୍ ବୋଲି ଭାବନ୍ତି ଏବଂ ଦେଶରେ ନିଜକୁ ଗର୍ବ ଅନୁଭବ କରନ୍ତି। ନିଶା ସେବନ ହେତୁ ଦେଶର ଯୁବକମାନେ ଅନ୍ଧକାରରେ ଅଛନ୍ତି ଏବଂ ଦେଶର ଭବିଷ୍ୟତ ମଧ୍ୟ ସୁରକ୍ଷିତ ନୁହେଁ। ଡ୍ରଗ୍ସ ଖାଇଥିବା ବ୍ୟକ୍ତି ସମାଜରେ ନିଜର ସବୁବେଳେ ପାଇଁ ସମ୍ମାନ ହରାଇଥାଏ। ସେମାନେ ସେମାନଙ୍କର ପରିବାର, ସାମାଜିକ ଏବଂ ଅର୍ଥନୈତିକ ସ୍ଥିତିକୁ ନଷ୍ଟ କରିଦେଇଛନ୍ତି। ନିଶା ସେବନ ହେତୁ ଲୋକମାନେ ଅନେକ ଅପରାଧ ମଧ୍ୟ କରନ୍ତି। ସେମାନେ ଗୁପ୍ତରେ ବିଦେଶରୁ ନିଶା ନିବାରଣ କରନ୍ତି। ଡ୍ରଗ୍ସ ଭଳି ଏକ ନିଶା ଔଷଧ ଅନେକ ଗମ୍ଭୀର ରୋଗ ସୃଷ୍ଟି କରେ। ଏହି କାରଣରୁ ଯକୃତ ଏବଂ ପେଟ ଦୁର୍ବଳ, କର୍କଟ ଭଳି ଗମ୍ଭୀର ରୋଗ ମଧ୍ୟ ଏଥିରୁ ଉତ୍ପନ୍ନ ହୋଇଥାଏ। ନିଶା ସେବନକୁ କେମିତି ଆମେ ରୋକିପାରିବା, କେମିତି ଏହାର ପ୍ରତିକାର କରାଯାଇପାରିବ, ଆସନ୍ତୁ ଆମେ ସେଇ ବିଷୟରେ ଜାଣିବା। ଯୁବକ ଏବଂ ଦେଶର ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ଲୋକଙ୍କୁ ମଦ୍ୟପାନର ଜାଲରୁ ହଟାଇବାକୁ ପଡ଼ିବ। ଏଥିପାଇଁ ଅନେକ ଡି ନିଶା କେନ୍ଦ୍ର ମଧ୍ୟ ଖୋଲାଯାଇଛି। ଟିଭି, ପତ୍ରିକା ଇତ୍ୟାଦି ମାଧ୍ୟମରେ ନିଶା ସେବନ ହେତୁ ଲୋକଙ୍କୁ କ୍ଷତି ବିଷୟରେ ଅବଗତ ହେବାକୁ ପଡ଼ିବ। ଯେଉଁମାନେ ମଦ୍ୟପାନ କରନ୍ତି ଏବଂ ଯେଉଁମାନେ ନିଶା ଔଷଧ କିଣନ୍ତି ଏବଂ ବିକ୍ରୟ ବି କରନ୍ତି, ସେମାନଙ୍କୁ କଠୋର ଦଣ୍ଡ ଦିଆଯିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଦେଶକୁ ନିଶାମୁକ୍ତ କରିବା ପାଇଁ ପରିବାର, ସମାଜ ଏବଂ ଦେଶକୁ ଏକାଠି ଚେଷ୍ଟା କରିବାକୁ ପଡ଼ିବ ଏବଂ ମଦ୍ୟପ ବ୍ୟକ୍ତିଙ୍କୁ ପ୍ରେମ ଏବଂ ସମବେଦନା ସହିତ ନିଶା ଔଷଧରୁ ମୁକ୍ତି ପାଇବାକୁ ପଡ଼ିବ। ଲୋକଙ୍କୁ ମଦ୍ୟପାନରୁ ମୁକ୍ତ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଭାରତରେ ନିଶା ଦ୍ରବ୍ୟର ଆମଦାନୀ ବନ୍ଦ ହେବା ଉଚିତ। ଯଦି ଦେଶର ଯୁବକମାନେ ନିଶାମୁକ୍ତ ହେବେ, ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ, ତାହେଲେ ଯାଇ ଦେଶ ଅଗ୍ରଗତି କରିବ। ସମସ୍ତ ବେଆଇନ ଚୁକ୍ତିନାମା ବନ୍ଦ ହେବା ଉଚିତ। ଦେଶରେ ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ଏହାର ଯୁବକ ଏବଂ ଏହାର ସମୃଦ୍ଧତା ପାଇଁ ଯୁବକମାନେ ମଦ୍ୟପାନରୁ ମୁକ୍ତ ହେବା ନିହାତି ଆବଶ୍ୟକ ଅଟେ। ଡ୍ରଗ୍ ମୁକ୍ତ ଦେଶ ହେଉଛି ପ୍ରତ୍ୟେକ ନାଗରିକଙ୍କ ଆବଶ୍ୟକତା ଏବଂ ଏଥିରୁ ଦେଶର ଅଗ୍ରଗତି କରିବାକୁ ସମର୍ଥ ହେବ। ଏବଂ ଯେତେବେଳେ ପ୍ରତ୍ୟେକ ବ୍ୟକ୍ତି ଡ୍ରଗ୍ ସେବନ ବନ୍ଦ କରିବେ, ସେତେବେଳେ ଏହା ସମ୍ଭବ ହେବ। ଯୁବକମାନଙ୍କ ମଧ୍ୟରେ ମଦ୍ୟପାନର ମାତ୍ରା ଅଧିକ ଏବଂ ଯୁବକମାନେ ଦେଶର ଭବିଷ୍ୟତ। ତେଣୁ ଯୁବକମାନେ ବୁଝିବା ଉଚିତ ଯେ ନିଶା ବିଷ ଅଟେ। ସିଗାରେଟ୍ର ଧୂଆଁରେ ଜୀବନ ଉଡ଼ିବା ଉଚିତ ନୁହେଁ। ଦେଶକୁ ଡ୍ରଗ୍ ମୁକ୍ତ କରନ୍ତୁ, ଲୋକଙ୍କୁ ଖୁସିରେ ରଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।